ଜୟ ଜଗନ୍ନାଥ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମେଷ ରାଶି ଅକ୍ଟୋବର ଦୁଇ ହଜାର ଚବିଶଟି କିପରି ରହିବ ଗ୍ରହକୌଶଳ ଅନୁସାରେ କ'ଣ ରହିଛି ଆପଣଙ୍କର ଅକ୍ଟୋବର ମାସଟି ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ମଙ୍ଗଳଦେବ ମଙ୍ଗଳଙ୍କ ସ୍ଥିତି ଅନୁସାରେ ଏହି ଯେଉଁ ମାସ ଅକ୍ଟୋବର ମାସରେ ଆପଣଙ୍କ ଭାଗ୍ୟରେ କ'ଣ ପରିବର୍ତ୍ତନ ରହିଛି ଆପଣଙ୍କୁ ଚାକିରି ମିଳିବ କି ନାହିଁ ଆପଣଙ୍କର ଭାଗ୍ୟଟା କେତେ ପରିମାଣରେ ସପୋର୍ଟ କରିବ ସବୁକିଛି ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ତ ଯେଉଁମାନେ ବି ମେଷ ରାଶିର ଅଛନ୍ତି ଭିଡ଼ିଓଟିକୁ ଗୋଟେ ଲାଇକ୍ ସହ କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ହନୁମାନ ନିହାତି ଲେଖନ୍ତୁ ମେଷ ରାଶି ପ୍ରଥମେ ଆମେ ଜାଣିବା ଆପଣଙ୍କର ଗ୍ରହ ଗୋଚର ବିଷୟରେ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ମଙ୍ଗଳଦେବ ମଙ୍ଗଳଦେବ ତୃତୀୟ ଘରେ ରହିଛନ୍ତି ଷଷ୍ଠ ଘରେ ବୁଦ୍ଧ କେତୁ ସୂର୍ଯ୍ୟ ଏକ ସାଥି ରହିଛନ୍ତି ସପ୍ତମ ଘରେ ଶୁକ୍ର ବାରତମ ଘରେ ରାହୁ ଏଗାରତମ ଘରେ ରହିଛନ୍ତି ଶନିଦେବ ଦ୍ୱିତୀୟ ଘରେ ରହିଛନ୍ତି ଗୁରୁଦେବ ଆପଣଙ୍କର ଭାଗ୍ୟ କିପରି ରହିଛି ଆସନ୍ତୁ ଜାଣିବା ମେଷରାଶି ଆପଣଙ୍କର ଭାଗ୍ୟାଧିପତି ଗୁରୁଦେବ ଗୁରୁଦେବ ଦ୍ୱିତୀୟ ଘରେ ରହିଛନ୍ତି ଗୁରୁଙ୍କର ଦୃଷ୍ଟି ଦଶମ ଘରେ ପଡ଼ୁଛି ଆପଣଙ୍କର କାମ ତ ବନିବ କିନ୍ତୁ କାମରେ ବହୁତ ସାରା ଧାନ ଦପଡ଼ ହେବାକୁ ପଡ଼ିବ ଆପଣଙ୍କୁ ଏହି ମାସରେ ଆପଣଙ୍କର କାମରେ ଟିକିଏ ବିଳମ୍ବତା ଦେଖାଯିବ ଏବଂ କିଛି ଲୋକେ ମଧ୍ୟ ଆପଣଙ୍କୁ ଆଜି କରିଦେବି କାମ କାଲି କରିଦେବେ ଏମିତି ଯଦି ଆପଣ କାହାକୁ କିଛି କାମ ଦେଇଛନ୍ତି ନା ସେ କାମରେ ଯେମିତି ହେଲେ ବି ବିଳମ୍ବତା ଦେଖାଯିବ କାରଣ ଗୁରୁ ରହିଛନ୍ତି ଦ୍ୱିତୀୟ ଘରେ ତା ସହ ଆପଣଙ୍କର କିଛି ଟଙ୍କା ପଇସା ମଧ୍ୟ ଖର୍ଚ୍ଚ ହେଇପାରେ ଏହି ଅକ୍ଟୋବର ମାସରେ ଆପଣ ନିଜ ବ୍ୟାଙ୍କ ବାଲାନ୍ସରୁ ମଧ୍ୟ କିଛି ଟଙ୍କା ଉଠାଇ ମଧ୍ୟ ପାରନ୍ତି ଏବଂ ଟଙ୍କା ପଇସା ଇନଭେଷ୍ଟମେଣ୍ଟ କରିବା ଯଦି ଆପଣ କିଛି ସାମାନ କିଣିବାକୁ ଚାହୁଁଛନ୍ତି ତ ସୂର୍ଯ୍ୟଙ୍କ ଗୋଚର ପରେ ଆପଣ କିଛି ଟଙ୍କା ପଇସା ଇନଭେଷ୍ଟମେଣ୍ଟ କରିବା କିମ୍ବା କାହାକୁ ଟଙ୍କା ଦେବା ଆପଣଙ୍କ ପାଇଁ ଭଲ ରହିବ ଘର ପାଇଁ ଯଦି ମହଙ୍ଗା ଜିନିଷ କିଛି କରିବାକୁ ଚାହୁଁଛନ୍ତି କିଛି କିଣିବାକୁ ଚାହୁଁଛନ୍ତି କିମ୍ବା ଘର ନିର୍ମାଣ କାମ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି ସତର ଅକ୍ଟୋବର ପରେ କରିବା ଆପଣଙ୍କ ପାଇଁ ଭଲ ରହିବ କାର୍ଯ୍ୟକ୍ଷେତ୍ରରେ ଶନିଦେବ ବକ୍ରି ହିଁ ରହିଛନ୍ତି କିନ୍ତୁ ଶନିଦେବ ବକ୍ରିର ମାର୍ଗୀ ହେବେ ଚଉଦ ନଭେମ୍ବରକୁ କିନ୍ତୁ ଏହି ଯେଉଁ ଅକ୍ଟୋବର ମାସରେ ଶନିଦେବ ବକ୍ରି ହୋଇ ରହିବା କାମରେ ଆଶା ଜନିତ ଫଳ ଆପଣଙ୍କୁ ମିଳିବ ନାହିଁ ଆପଣଙ୍କର କାମରେ ମନ ନ ଲାଗିପାରେ ଏବଂ ମନ ଭଟକି ମଧ୍ୟ ପାରେ ଆପଣଙ୍କ ଭିତରେ ଗୋଟେ ଅଳସ୍ୱାମୀ ମଧ୍ୟ ବଢ଼ିପାରେ କି ଆପଣ ନିଜେ ମଧ୍ୟ

जो मैंने बिजनेस करजनेस भल रोजगार से देखा पाइबे सतर अक्टोबर पर सूर्यंगदेवर गोचर पर बिजनेस ग्रो देखा पाइ कितु बर्तमान ठारत अक्टोबर जाए नर्माल चलो बिजनेसटा काम कम क्यों में मन भटकी पड़े कम बदलें भी इमि कौन सी प्रकार डिशन नहीं जातु ना स्वास्थ्य विषय जानवा मंगल

স্বাস্থ্য উপরে নেগেটিভ প্রভাব পড়ব নিজ ভিতরে তাকত কম দেখা আপনার পাইবে নিজ কামি আপনার টেনশন বড় নিজ ভিতরে গোটে আপনার যেতে আপনার লাগবে মু এত সারা খাদ্য খাওছি তথাপি মো শরীরে তাকত কমি লাগি নিজ ভিতরে গোটে কমজোরেপন আপনার দেখা পাইবে আপনার কিছুগুলো আপনার করবে চালবে কিংবা সিডি চড়বে কিংবা কোণসি জায়গা কু যে তো আপনার লাগবে কি আপনার বহুত থাকবে যি সব আপোনাৰ স্বাস্থ্য উপখা দে পাৰে বিদ্যা বিষয় জানিবা পঞ্চম ঘৰ বিচাৰ মনকুটি কণ্ট্ৰল কৰিব আৱশ্যক সূৰ্য বৰ্তমান ষষ্ঠ ঘৰে ৰ কিন্তু পোন্ধৰ অক্টোবৰ পৰে সূৰ্যদেৱৰ যে গোচৰ হ'ব অৰ্থাৎ আপোনালোকৰ পঞ্চমস্থান যে আচিব পঢ়াৰে সেইবাবে ভাল ৰহিব কিন্তু বৰ্তমান ঠাৰ ସୂର୍ଯ୍ୟଦେବ ଷଷ୍ଠ ଘରେ ରହିବା ପନ୍ଦର ଅକ୍ଟୋବର ଯାଏଁ କୌଣସି ବି ଡିସିସନ୍ ନେଇଯାଆନ୍ତୁ ନାହିଁ ପଢ଼ାକୁ ନେଇ କୌଣସି ବି ଚେଞ୍ଜେସ୍ କରିଦେବି କିମ୍ବା ଆପଣ ଅନ୍ୟ କାହାର କଥାରେ ମଧ୍ୟ ପଢ଼ିଯାଆନ୍ତୁ ନାହିଁ ମନକୁ ସ୍ଥିର କରି ରଖିବା ଆବଶ୍ୟକ କାରଣ ସୂର୍ଯ୍ୟଦେବ ଯେବେ ଷଷ୍ଠ ଘରେ ରହିଥାନ୍ତି ନା ଫ୍ରେଣ୍ଡସ୍ ବିନା ମତଲବରେ ନିନ୍ଦା ମଧ୍ୟ ଶୁଣିବାକୁ ପଡ଼ିଥାଏ ବିନା ମତଲବ ଗୋଟେ ବ୍ଲେମ୍ ବିନା ମତଲବ କିଛି କଳଙ୍କ ମଧ୍ୟ ଲାଗିବାର ସମ୍ଭାବନା ଥାଏ ଲଭ୍ ରିଲେସନ୍ ବିଷୟରେ ଜାଣିବା ଲଭ୍ଟା ମଧ୍ୟ ମିସ୍ଅଣ୍ଡରଷ୍ଟାଣ୍ଡିଙ୍ଗ ଦେଖାଦେବ କିଛି ଗୋଟେ କଥାକୁ ନେଇ ଶତ୍ରୁତା ମଧ୍ୟ ଦେଖାଦେଇପାରେ ଦୁଇ ଲଭମେଣ୍ଟଙ୍କ ଭିତରେ ଆପଣଙ୍କ ଦୁଇ ଜଣଙ୍କ ଭିତରେ କିଛି ଗୋଟେ କଥା ହେବ ମଜାମସ୍ତିରେ ବି କିନ୍ତୁ ସେ ମୋତେ ଏମିତି କାହିଁକି କହିଲା ଏମିତି ଗୋଟେ କଥାଟା କୋଶ୍ଚିନ୍ ମାର୍କ ଆପଣଙ୍କ ମନକୁ ଆସିବ ଏବଂ ସେଇ ଛୋଟ ଛୋଟ କଥାରେ ଶତ୍ରୁତା ମଧ୍ୟ ଦେଖାଯିବ जेबे जे जे देखतो षोळ अक्टोबरपरे सबुकीची भल होवाक्यासख भे आर जो अक्टोबर मासटी षोळ सतर तारीख परही बेस्ट एव ब बिजनेस ममल हो मल विद्य मी होऊ किंवा आमच्यामध्ये हौ लव रिलेशन होऊ होना काही कुठं ता षोळ सतर अक्टोबर परही अर्थात मिड अक्टोबर पर आ সবো কিছি চেঞ্জেস আপনার দেখা পাইবে বর্তমান এতে কিছু ভালো না তেমন যা বিশন নেবে তো সতেরো অক্টোবর পরে ষোল সতেরো অক্টোবর পরে নেওয়া আপনার ভালো রহব আছে জাঁড় রাখত যে লভ রিলেশন অনেক না চেষ্টা করতে যে কথাবার্তা ভালোভাবে হওয়াপ্রাই মিসঅন্ডারস্টাডিং যেমি কথার ন আসে ଆପଣ ନିଜର ଲଭମେଣ୍ଟଙ୍କର କଥାଟାକୁ ସମ୍ପୂର୍ଣ୍ଣ ରୂପେ ଶୁଣିବାକୁ ଚେଷ୍ଟା କରନ୍ତୁ ବୁଝିବାକୁ ଚେଷ୍ଟା କରନ୍ତୁ ସେ କ'ଣ କହୁଛନ୍ତି ଯଦି ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଙ୍ଗ ଦେଖାଗଲା ମାନେ ସତୁଲତା ମଧ୍ୟ ଦେଖାଯିବ ତେଣୁ ଭାବିଛନ୍ତି କଥା ହେବା ଆବଶ୍ୟକ ଦାମ୍ପତ୍ୟ ବିଷୟ ଜାଣିବା ଶୁକ୍ରଙ୍କର ସ୍ଥିତି ଭଲ ରହିଛି ଶୁକ୍ରଦେବ ନିଜ ଘରେ ରହିଛନ୍ତି ତେର ଅକ୍ଟୋବରକୁ ଶୁକ୍ର ଅଷ୍ଟମ ଘରକୁ ଯିବେ তে অক্টোবর যা আপনার দাম্পত্য জীবন ভালো রয়েছে কিন্তু যেমন শুক্রদেব অষ্টম ঘরক দাম্পত্য জীবন এমি কিছু ছোট ছোট কথার কড়ি ঝগড়া দেখা দিয়ে পড়ে আপনার পার্টনর যাচ্ছেন আপনার স্বামী কিংবা স্ত্রী সে নিজ কামরে হিসেবে ব্যস্ত রয়েবে আপনার অভোয়েড করবে আপন ভালসে কথা হবেনি আপনি মধ্যে জাঁপারবেনি কি আপনার হসবেন্ড কিংবা আপনার ওয়াইফ কিন্তু ইগ্নোর করছেন সে নিজ কাম নিজে যেমনি সকাল উঠি না সে আপনার হাতর জলখিয়ার একসেপ্ট করতে কিন্তু সেই যে মানে তে অক্টোবর পরে সে নিজে নিচে করা চেষ্টা করবে মানে সে আপনার গোটে সাইড করা চেষ্টা করবে এমতি দেখা দিয়ে থাকে এবার সপ্তমীশ্বর অষ্টম ঘরে থাকে এবং কোটি না কোটি আপনার ম্যারিড লাইফ কু নিয়ে মানসিক চিন্তা টিকি বড় টিকিট মানসিক চিন্তা কি দাম্পত্য জীবন খুশি না আপনার অনুভব হয়ে পারে। তেমন টিকিট সাবধান রহবা আবশ্যক এই যে অক্টোবর মাছের দাম্পত্য জীবন গড়বড় কড়ি ঝগড়া লোপঝোপ মিসঅন্ডারস্টাং সব রয়েছে কে মেষরাশি গ্রহ গোচল অনুসারে কম প্রতিকার এই মাছ করা যাওয়া উচিত যদারা এই মাছটি আগে আপনার বহুত বড়িয়া রহু ମେଷ ରାଶି ପ୍ରଥମେ ତ ନିଜର ଭିତରେ ଅଳସୁମିକୁ ତ୍ୟାଗ କରିବାକୁ ପଡ଼ିବ ଏବଂ ମନଟାକୁ ସ୍ଥିର କରିବାକୁ ପଡ଼ିବ আপোনাৰ মূল মন্ত্ৰ অটে মনক স্থিৰ কৰিব অলস্বমি ত্যাগ কৰিব অলস্বমি বঢ়ি ৰ বাৰম্বাৰ হাই হাই আচিব লেখিক ৰখু এই অক্টোবৰ মাছ আপোনাৰ এয়া দেখা হি যাব বাৰম্বাৰ হাই আচিব বস্তু জাগে বছি ৰ মোবাইল চলাই মোবাইল চৰ্ট ভিডিঅ' গুড়াক স্ক্ৰ কৰিব এই চবু ମାନେ ଆପଣଙ୍କର ଯେମିତି ଯେଉଁ ଯେଉଁ କାମରେ ସମୟ ନଷ୍ଟ ହେବ ସେମିତିଆ କାମ ଆପଣ କରିବାକୁ ଲାଗିବେ ତେଣୁ ଅଳସୁମୟକୁ ତ୍ୟାଗ କଲେ ହିଁ ଆପଣଙ୍କର ଏଇ ଯେଉଁ ଅକ୍ଟୋବର ମାସଟି ଭଲ ରହିବ ଏବଂ ମନକୁ ସ୍ଥିର କରିବା ଆବଶ୍ୟକ ଏବଂ ମନରେ ଅନାବନା କଥା ଗୁଡ଼ାକ ଆସିବାକୁ ଦିଅନ୍ତୁ ନାହିଁ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେବା ଓମ୍ ଆଦିତ୍ୟାୟ ନମ ଓମ୍ ଆଦିତ୍ୟାୟ ନମ ଏହି ମନ୍ତ୍ର ଆପଣ ପ୍ରତ୍ୟେକ ଦିନ ଜପ କରିବା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ ଏବଂ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ ଆପଣ ପ୍ରତ୍ୟେକ ଦିନ ଏଗାର ଥରଖା ହନୁମାନ ଚାଲିସା ପାଠ କରନ୍ତୁ ଆପଣଙ୍କର ସବୁ ଇଚ୍ଛାଟା ପୂରଣ ହେବ କମେଣ୍ଟସରେ ଜୟ ହନୁମାନ ନିହାତି ଲେଖନ୍ତୁ ଧନ୍ୟବାଦ